ଡେଭଲପମେଣ୍ଟ ପାଇଁ ସମସ୍ତର ଓପିନିଅନ୍ ଆସିବ, ମତାମତ ଆସିବ, ମତାମତର ମତାନ୍ତର ହେଇପାରେ, ବଟ୍ ମନାନ୍ତର ନୁହଁ। ମତାନ୍ତର ସ୍ଥାନରେ ମନାନ୍ତର କଲା କିଏ? ଜିଲ୍ଲାପାଳଙ୍କ ଅନୁସାରେ ବିକାଶର ସଂଜ୍ଞା କ'ଣ? କାହିଁକି ମୁହାଁମୁହିଁ ଜିଲ୍ଲାପାଳ ଏବଂ ଜନପ୍ରତିନିଧି? କଲେକ୍ଟର କହିଲେ କହିଲେ ନାହିଁ କିଛି ଉଲ୍ଲଙ୍ଘନ ହେଉନାହିଁ। ମୁଁ କହିଲି ଆପଣ ତ ରିପୋର୍ଟ ଦେଇଛନ୍ତି, କାହାକୁ ପଚାରୁଛନ୍ତି? ଭଲରେ ପଚାରିଲୁ। କଲେକ୍ଟର କହିଲେ କହିଲେ ମୁଁ ରବର ଷ୍ଟାମ୍ପ। ମୁଁ କହିଲି ଆପଣ ନିଜକୁ ନିଜ ପଚାରନ୍ତୁ, ରବର ଷ୍ଟାମ୍ପ କି କ'ଣ? ଶୁଣିଲେ ତ, ଢେଙ୍କାନାଳରେ ଖଣିଜ ପାଣ୍ଠି ଖର୍ଚ୍ଚକୁ ନେଇ ହାଇ ଡ୍ରାମା, ଜିଲ୍ଲାପାଳ ସାଂସଦ ମୁହାଁମୁହିଁ। ଖଣିଜ ପାଣ୍ଠିକୁ ନେଇ ବୈଠକ ବସିଥିବା ବେଳେ ଜିଲ୍ଲାପାଳଙ୍କ ରବର ଷ୍ଟାମ୍ପ ମନ୍ତବ୍ୟକୁ ନେଇ ଆରମ୍ଭ ହୋଇଥିଲା କଥା କଟାକଟି। ବୈଠକରେ ଢେଙ୍କାନାଳରେ ଖଣିଜ ପାଣ୍ଠି ସଠିକ୍ ଢଙ୍ଗରେ ଖର୍ଚ୍ଚ ନହେବା ଏବଂ ସରକାରୀ ଅଧିକାରୀ ଠିକ୍ ଭାବରେ କାମ କରୁନଥିବା କହି କ୍ଷୋଭ ପ୍ରକାଶ କରିଥିଲେ ସାଂସଦ ମହେଶ ସାହୁ, ଯାହାର ଜବାବରେ ମୁଁ କ'ଣ ରବର ଷ୍ଟାମ୍ପ ବୋଲି ମନ୍ତବ୍ୟ ଦେଇଥିଲେ ଜିଲ୍ଲାପାଳ, ଯାହାକୁ ନେଇ କିଛି ସମୟ ପାଇଁ ବୈଠକରେ ଜିଲ୍ଲାପାଳ ଏବଂ ସାଂସଦଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଯେଉଁ ଡେଭଲପମେଣ୍ଟ ଯେଉଁଟା ପାଇଁ ସମସ୍ତଙ୍କର ମାନ୍ୟବର ସାଂସଦ, ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ ସମସ୍ତେ ଅଛନ୍ତି, ମୁଁ ମଧ୍ୟ ଅଛି, ସମସ୍ତେ ମିଳିତ ଭାବରେ ଜିଲ୍ଲାର ଡେଭଲପମେଣ୍ଟ ଚାହୁଁଛୁ। ବଟ୍ ଡେଭଲପମେଣ୍ଟର ଯେତେବେଳେ କେଉଁ ରୂପରେ ହେଉ, ଯେତେବେଳେ କଥା ହେଉଛି, ସେତେବେଳେ ନିଶ୍ଚିତ ମତ ପାର୍ଥକ୍ୟ ହୋଇପାରେ। ଠିକ୍ ଢଙ୍ଗରେ ନିୟମିତ ଭାବରେ ବୈଠକ ହେଉନି, ସମ୍ବିଧାନ ଅନୁସାରେ 3 ମାସକୁ 4 ମାସକୁ ଥରେ ହେବା କଥା, 2 ବର୍ଷ ପରେ ମିଟିଂ ହେଲା। ବର୍ଷେ ପୂର୍ବରୁ ଅନୁଗୁଳ ଜିଲ୍ଲା ଖଣିଜ ପାଣ୍ଠିରୁ ଆସିଥିବା ଅର୍ଥକୁ ଏଇଟା ଅନୁମୋଦନ ଲାଭ କରିବା ଦରକାର। ଅନୁମୋଦନ ନ ହେବା ଫଳରେ କାମ ବିଳମ୍ବ ଘଟିଲା, ଯେଉଁ ଉପାୟ ଅତୀତରେ ଦିଆଯାଇଛି ତାକୁ ବି ମଧ୍ୟ ସଠିକ୍ ଢଙ୍ଗରେ ସରକାରୀ ଅଧିକାରୀମାନେ ଟାଇମ୍ ଟେବୁଲ 5T ଠିକ୍ ଢଙ୍ଗରେ ପାଳନ କରୁନାହାନ୍ତି, ଉଲ୍ଲଙ୍ଘନ କରୁଛନ୍ତି। ଢେଙ୍କାନାଳରେ ଖଣିଜ ପାଣ୍ଠି ବିନିଯୋଗରେ ପ୍ରଶାସନିକ ଉଦାସୀନତା ଅଭିଯୋଗ। ଗତ 2 ବର୍ଷ ତଳେ ମଧ୍ୟ ଡିଏମ୍ଏ ପାଣ୍ଠିକୁ ନେଇ ତତ୍କାଳୀନ ଜିଲ୍ଲାପାଳଙ୍କ ଉପରେ ରୋଷ ଝାଡ଼ିଥିଲେ ସାଂସଦ। ଜିଲ୍ଲାପାଳ କୌଣସି ତଥ୍ୟ ଦେଉନଥିବାରୁ ଅଭିଯୋଗ ଆଣିଥିଲେ ମହେଶ ସାହୁ, ଯାହା ସେତେବେଳେ ବି ଚର୍ଚ୍ଚାର ବିଷୟ ପାଲଟିଥିଲା। ଆଉ ଜିଲ୍ଲାପାଳ ଯଦି କହୁଛନ୍ତି ଯେ ମୁଁ ରବର ଷ୍ଟାମ୍ପ ନୁହେଁ, ନା ପ୍ରକୃତରେ ରବର ଷ୍ଟାମ୍ପ ନୁହନ୍ତି, କିନ୍ତୁ ଲୋକ ପ୍ରତିନିଧିମାନେ ଯାହା ଜଣାଉଛନ୍ତି ଶୁଣୁଛନ୍ତି, ତାକୁ ଶୁଣିକରି ତା କାର୍ଯ୍ୟକାରୀ କରିବା କଥା। କେବଳ ମୁଁ ରବର ଷ୍ଟାମ୍ପ ନୁହେଁ, କିଛି କରିବି ନାହିଁ, ଏଇଟା କହିବାର ତାଙ୍କର ଅଧିକାର ନାହିଁ, ଏଇଟା ମୁଁ ଭାବୁଛି ଭୁଲ। ଜିଲ୍ଲାପାଳ ତାଙ୍କ ଦାୟିତ୍ୱ ଆଉ କର୍ତ୍ତବ୍ୟ ବିଷୟରେ ସେ ନିଜେ ସଚେତନ ନୁହନ୍ତି, ସିଏ ଓନ୍ଲି କାର୍ଯ୍ୟକାରକ, ଗୋଟେ ଏକ୍ଜିକ୍ୟୁଟିଭ୍ ଅଥରିଟି, ସିଏ ମାଲିକ ନୁହନ୍ତି ଜିଲ୍ଲାର। ଜିଲ୍ଲାପାଳକୁ ଅନ୍ୟ ଅର୍ଥରେ ମୁଁ ଚାକର କହିବି। ଖଣିଜ ପାଣ୍ଠି ଖଣି ଖନନ ଦ୍ୱାରା ପ୍ରଭାବିତ ଅଞ୍ଚଳରେ ବିଭିନ୍ନ ଉନ୍ନୟନମୂଳକ ଏବଂ କଲ୍ୟାଣକାରୀ ପ୍ରକଳ୍ପରେ ଖର୍ଚ୍ଚ ହୋଇଥାଏ। ଜନକଲ୍ୟାଣ ପାଇଁ ଉଦ୍ଦିଷ୍ଟ ପାଣ୍ଠିକୁ ନେଇ ପ୍ରଶ୍ନ କରିବାର ଅଧିକାର ଜନନେତାଙ୍କ ରହିଛି, କିନ୍ତୁ ଢେଙ୍କାନାଳରେ ବିତର୍କ କାହିଁକି? ଜନତାଙ୍କ ପାଇଁ ଉଦ୍ଦିଷ୍ଟ ପାଣ୍ଠି ସଠିକ୍ ଭାବରେ ଖର୍ଚ୍ଚ କରିବା ଦାୟିତ୍ୱ ପ୍ରଶାସନର ନୁହେଁ କି? ଢେଙ୍କାନାଳରୁ କ୍ୟାମେରା ପର୍ସନ ସତ୍ୟଜିତ ସାହୁଙ୍କ ସହ ବିପ୍ରବ ରାଉଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।